ମୋତେ ଏଇ ସାଇଜ୍ର ମିଠା ଏତେ ପସନ୍ଦ ଯେ କାଣ କମି ଲିଟି ଅଣ୍ଡା ବୋଲସିମି ଏଇଟାକେ ପନିର ଲିଟି ଅଣ୍ଡା ଏଇଟା ଏଣେ ଆରାମସେ ଗୋଟେ ଥର 10ଟା ବି ପାଟିରେ ଭର୍ତ୍ତି ଦେବ ଗୋଟେ ମସ୍ତ ଲାଗ୍ସି ମୋତେ ଏଇଟା ଛୋଟ ଛୋଟଟା ବଢ଼ିଆ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡ ଗୁଡ଼ ମର୍ଣ୍ଣିଙ୍ଗ। ତ ଫ୍ରେଣ୍ଡ ଆଜି ବ୍ଲଗ୍ଟା ସୁନ୍ଦର ମର୍ଣ୍ଣିଂରେ ସୁନ୍ଦର ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଆଉ ଏଇଟା ମିଠା ଆଣିଥିଲେ ସକାଳେ ତ ରଖିରୁଖା ଦେଲି, ତାପରେ ନେଇକି ଆମେ ଗାଧା ଗୁଧି କଲି। ଲେକିନ୍ ମୁଁ ଆଜି ଫ୍ରଣ୍ଟ କ୍ୟାମେରାରୁ ଏତେ କିଛି ସୁଟିଂ କରିନପାର କାହିଁକି କି ମୁଁ କାମ ବହୁତ ଘରେ ଥିଲା, କପଡ଼ା ପତ୍ର ଧୋଇବାର ତ ଧୁଆଧୁଇ ଟିକେ କରୁଥିଲି, ଆଉ ରନ୍ଧାବଢ଼ା ବି କରୁଛେ। ତ ଫ୍ରେଣ୍ଡ କାଣା କି ମୋର ଭିଡ଼ିଓ ଟିକେ ଟାଇମ୍ ଟେବୁଲ୍ ଏବେ ଆସି ନାଇଁ ପାରୁଛି, ସେଥିର୍ଲାଗି ବୋଲିକି ମୁଇଁ ନିଜେ ବି ଦୁଃଖିତ। ଆଉ ମୁଇଁ ନିଜକେ ବି ଖରାପ ଲାଗୁଛି କି ମୁଇଁ ମୋର ଭିଡ଼ିଓ ଟାଇମ୍ ଟେବୁଲ୍ରେ ପକେଇ ନାଇଁ ପାର୍ବାର ବୋଲିକିରି ମୋତେ ବି ଖୁବ୍ ଟେନସନ୍ ହେଉଛି। ହେଲେ କାଁ କରବ, ସବୁବେଳେ ନେଇକା ମନ ଠିକ୍ ନେଇଥାଏ, ସବୁବେଳେ ଭିଡ଼ିଓ ଏଡ଼ିଟିଂ କରି ନେଇ ହୁଏ। ତ ସେଥିର୍ଲାଗି ତ ଏମାନେ ଆସିଲେ ନ, ଛୁଆମାନଙ୍କୁ ସ୍କୁଲ୍ରୁ ଆଣି ପକାଲେ ନ, ତ ମୁଁ ଖୋଲି ଦେସି। କାଣା ଆର୍ଟିକାଲ ଆର୍ଟିକାଲ ହଉଛ, ଖାଲି ମାଡ ଲାଗୁଛି କିଏ ଜାଣିଛି। କାଇଁ ଯାଇଥିଲ ଫେର ତମେ କାଇଁ ଯାଇଥିଲ କାର ଭାଙ୍ଗି ଦେମି ପିଡ଼ି ଶୁଣ ନାଇ ପାଇବା କଣ ଆର୍ଟିକଲ କରୁଛ ତମେ ଦୁଇଟା କାଁ ହେଲା ଯେ ଲାଗୁଛନ୍ ଯେ କିଏ ଜାନ ବା, ସବୁବେଳେ ଆମ ଘରେ କିଚିର କାଚିର ସବୁବେଳେ ଲାଗିଥିସି ନୁହେଁ। ସେ ତାର ସେ ସ୍ନେହା ସାଙ୍ଗେ ଲାଗୁଥିବା, ସେ ପୁତ୍ର ସାଙ୍ଗେ ଲାଗୁଥିବା, କେତେବେଳେ ଦୁହେଁ କେ ଦୁହେଁ ବାବୁ ସାଙ୍ଗେ ଲାଗୁଥିବେ, ଏନ୍ତା ଚାଲିଛି ନ। ଯେନ୍ ଘରେ ଛୁଆ ଅଛନ୍ତି ତ ସେ ଘରେ ଜାଣିଥିବେ କି କେନ୍ତା ହଉଥିବା ସେ ପରିବେଶଟା, ଯେ ଖାଲି ଆମ ଘରେ ନେଇ ସା। ଯାହାର ଘରେ ତ ବାଞ୍ଚ ପରି ଘର ଥିବା, ଯାହାର ଘରେ ଛୁଆ ପିଲା ନାଇଁ ଥିବ, ସେ ତାଙ୍କ ଘରେ କିଛି ନାହିଁ, ନା ଛୁଆର ଟେନସନ୍ ନା ଆର କାହାର ଟେନସନ୍, ଆରାମସେ ଫ୍ରିଡମ୍ ଲାଇଫ୍ ଜିଉଥିବେ ଯାହାର ଘରେ ଛୁଆ ପିଲା ନାହିଁ ନ। ଲେକିନ୍ ଯାହା ଘରେ ଛୁଆର ଅଛନ୍ତି ତ ଛୁଆମାନଙ୍କର ନେହିଁ ଦିନ କେନ୍ତା କରି ବିତି ଯାଉଥିବା, ଯେନିକା ସେ ମା ବୁଆକେ ହିଁ ଜଣା ନାଇଁ ପଡ଼ୁଥିବା, ପୁରା ପାଗଳ ହେଇଯିବେ ସେ ଟେନସନ୍ ଟେନସନ୍ରେ ଛୁଆ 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 ହେଇକିରି ଏମାନଙ୍କର ଯୁଦ୍ଧ ଲାଗେ ବୋଲି ସବୁବେଳେ। ବାପା ଜେଲେ ସୋଜି ଆସିକିରି ଗାଧା ଗୁଧି କିଛି ନାହିଁ, ଜଲ୍ଦି ଯାଇକିରି ଗାଧା ଗୁଧା କରି କେନ୍ ଖାଇକିରି ଟିକେ ରେଷ୍ଟ ନେମୁ କି କାଣା, ସେଟା ନାହିଁ ଆସିକିରି ଉତ୍ପାତ ହଉଛନ୍ତି ଯେ ହଉଛନ୍ ନ ବୋଲେ ଆଜି ନାଇଁ ଖା ନ ତୁ, କାଲି ଖାଇଥିଲୁ, ଆଜି କାଁ ଆଜି ଖାଇଯିବୁ, କାଲି ଗାଧିଥିଲୁ, ଆଜି ଏବେ ନାଇଁ ଗାଧୁ। ହଁ ବାବୁ ତୁ ଗାଧିଲୁ ନ କା କହିଦେ ତ ବାବୁ, ଆମର ଗାଧି ଗୁଧା କରି ରେଡି ପୁରା, ତୁ ଆଉ ଖାଇ ନାଇଁ ଯା, ସ୍ନେହ ଯା ଗାଧବୁ ଯା, ମୁଇଁ ତରକାରୀ ହେଲା ବେଲେ ଖାଇଲେ ମୁଇଁ ତୁନପୁରି ଯିମି ନ ରୁମ ଗେ, ମତେ ଭଲ ଲାଗୁନି ମେସିନ ରହୁ କପଡ଼ା ଅଛି। ଆଡୁ ସାଡୁ କିଛି ନାଇଁ ଦେଖ ବେଟା କହୁଛନ୍ତି, ରହ ବାହାର କରିଦଉଛି ରହ। ମୁଁ ଦେଇଥିଲି ପେଜ ତ ଇଏ ପକେଇଦେଲା, ପୁରା ରୋଡ଼ ଆଡ଼େ ପଳେଇ ଆସିଲା, ତାପରେ ଏଇଟା ପାଣି ଆଣିକି ଢାଳିଛେ ପାଇନାପୁଲ ନେଇକା।
टे बेस पची जाइला तो मुझे दे दिली गाई के खाइबार लगे गोटाटा पूरा आ गोटे काटी तो आराम से गाई खाऊ गाई की बड़ा जो मुझे नहीं जाने लेकिन खाऊ अबे का टाइम हो गलान 4 कि 4:30 स्नेहा भी सुई पुदलू भी सुई आने दुकान गले तो बाबू काम है दुकान जीवा लगी सांगे तो बाबू सांगे फिर गला जे इटा काना काना किनी आनला दुईटा चॉकलेट तो मत भूक भूक करूची तो मुई क्षीर ग्लास टे आनीचे तार सांगे सर मत सर ने काम बहुत भल लगसी बहुत बोले बहुत भल लगसी तो यहाँ गरम कर पूरा फुल गरम अच्छे आ सेव टिके बुंदी टिके तो छुआ मैंने सुई चम दुई जन इटा आम माँ पुआ भी टिके खाइमु ना बाबू बाबू तो इटा क्षीर नहीं खाए इटा टिके बुंदी टिके खाइबा मुई क्षीर टिके पीमी आओ क्षीर पीबू हां चॉकलेट खाऊ जो ओके वर्षा भी पड़ू ना बाबू तो लगे तो क्षीर पड़ी गला मत पीटमी तो वर्षा भी पड़ू आते बेड़े भात खाली मत आज भल लगला मुंड काटबा बोले नहीं चा पीले छाड़ी जैसे लेकिन चा नहीं पीबा तो गरम क्षीर टे पी देसी चॉकलेट जल्दी खाओ पल्ला ना तो देख तो पकालू दे सब खाइबू हाँ कतले सेव भी अच्छी खाइबू ओके गिनारे फाड़ी दौ सब एबे खा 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 ओहो रे तो स्टाइल
ତାପରେ ମୁଇଁ ଆଉ ସନ୍ଧ୍ୟାରେ କିଛି ଏତେ ବ୍ଲଗିଂ ନାଇଁ କରିନ, ଡାଇରେକ୍ଟରେ ରନ୍ଧା ରୁନ୍ଧି ଯେନ୍ ରାତି ଟାଇମ୍ରେ କରୁଛେ, ଯେନ୍ଟାକି 8:30 ବାଜିଥିଲା ନ ଏ ଟାଇମ୍ରେ, ତ ଅଣ୍ଡା ଭୁଜିଆ ଟିକେ କରିଦେଉଛେ, ଆଉ ଡାଲି ଫ୍ରାଏ କରିଦେମି। ଆଉ ହେନ୍ତା ବି ତ ଆମ ଘରେ ପ୍ରାୟ ସବୁଦିନ ରାତିରେ ଡାଲି ଅଣ୍ଡା ଫ୍ରାଏ ହିଁ ହେସି, ଅଲଗା କିଛି ହୁଏ ନାହିଁ କି ମୁଁ ବି କିଛି ଅଲଗା ଆଶା କରେ ନାହିଁ। କାରଣ ଡାଲି ଅଣ୍ଡା ଯଦି ଫ୍ରାଏ କରିଦେବ ସେ ହଜବେଣ୍ଡ ହଉ କି ଛୁଆମାନେ ହଉ ଆରାମସେ ସୁରୁଖୁରୁରେ ଖାଇଦିଅନ୍ତା, ଭଜା ଭୁଜି ତରକାରୀ ପତ୍ର ଟିକେ କଲେ ତ ଖାଆନ୍ତିନି ଠିକ୍ସେ। କ'ଣ କର୍ମା, ଯାହାକେ ଯେନ୍ତା ରୁଚୁଆ ସେ ସେନ୍ତା ହିଁ ଖାଇବ, ଆଉ ଜବରଦସ୍ତି ଜଣକେ ତ ଖୁଏ ବି ନାଇଁ ହୁଏ ନା, ସେଥିର୍ଲାଗି ଆଉ କ'ଣ ସକାଳେ ଟିକେ ବେଳାରେ ଖାଇକିରି ଯାଆନ୍, ତାପରେ ସନ୍ଧ୍ୟାରେ ଯାଇକି ରାତିରେ ଖାଇବେ। ଆଉ ଖାଇ ଦିଅ ତମେ ହେଟା। ସେ ସସ୍ ମାନେ ଢାଳି ଦେଇଛି ସେ କାଣା ହେଇଗଲା। କାଇଁ ନାଇଁ ଖେଲ କାଠମାଣ୍ଡୁ ଯେ ଡାବେଲି ବାଲାନୁ ହେ ଭଲ ବନାସ। ଆମର ହଜବେଣ୍ଡର ଗୋଟେ ସ୍ୱଭାବ କି ସେ ଘରକେ କାଣା କାଣା ମିଠାମୁଠି ହଉ କି ଏଇଟା ସେଟା ହଉ ଛୁଆମାନଙ୍କର ଲାଗି ସନ୍ଧ୍ୟାରେ ଆସିଲା ବେଳେ ଖାଲି ହାତେ କେବେ ନେଇ ଆସନ୍, ଜାଣା ବି ହଉ ଟିକେ ଆଣସନ୍ ଖାଇବାର୍ ଲାଗି। ଯେନ୍ଟାକି ସେମାନେ ଦୋକାନରୁ ଆସିଲା ପରେ ମୁଇଁ ରନ୍ଧାରନ୍ଧି କରୁଥିଲା ଭିତରେ ରାନ୍ଧି ବି ସାରିଥିବି ନ ଫେର ବି ଜାଣା ବି ହଉ ହେନ୍ତା ନାହିଁ କି 100 ଟଙ୍କାର ଜିନିଷ 50 ଟଙ୍କାର ହଉ କି 10 ଟଙ୍କା ହଉ କି 5 ଟଙ୍କାର ହଉ ଯାହା ବି ହଉ କିଣିକିରି ଧରିକିରି ଆସିବେ, ଖାଲି ହାତେ ନେଇ ଆସନ୍। ଖାଲି ହାତେ ଆଇଲେ ନେଇକା ଛୁଆମାନେ ଦେଖୁଥିସନ୍ ତାଙ୍କର ତ ଦୌଡ଼ି ଆସନ୍ ବୋଲେ ସେଥିଲାଗି ଧରେଇଦେଲେ ଡେଙ୍କା ସେ ଛୁଆମାନେ ବସିକି ତାଙ୍କର ଖାଉଥିସନ୍। ତ ଏଇଟା ହିଁ ଆମର ଗରିବ ପରିବାରର ଗରିବ ବି ଅବସ୍ଥା, ଯେନ୍ଟା ବି ଆମେ ପାଇଲୁ ହସି ଖୁସିକିରି ଖାଇକିରି ଭଲସେ ରହିବା ଲାଗି ଚେଷ୍ଟା କରସୁଁ। ଆଉ ଆଉ ସବୁ ଆଗକେ ଭଗବାନର ଇଚ୍ଛା।